ଏବେ ବ୍ରିଟେନ୍ ତ ପ୍ରେସିଡେଣ୍ଟ ଇଲେକ୍ଟ ହେଲେ ଓ ବହୁ ମେଜରିଟିରେ ଆସୁଛନ୍ତି। ବ୍ରିଟେନ୍ ହେଉଛନ୍ତି, ତାଙ୍କୁ ବାଇଡେନ୍ ବି କହୁଛନ୍ତି, ଜୋ ବାଇଡେନ୍ ହେଉଛନ୍ତି ଆମେରିକାର ରାଷ୍ଟ୍ରପତି ବର୍ତ୍ତମାନ 46ତମ। କମଲା ହାରିସ୍ ଯିଏକି ଭାରତୀୟ ବଂଶୋଦ୍ଭବ, ସିଏ ମଧ୍ୟ ତାଙ୍କ ସହିତ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଆମେ ଆଶା କରୁଛୁ ଯେ ଟ୍ରମ୍ପଙ୍କ ସମୟରେ ଯେଉଁ ଅସୁବିଧା ଆରମ୍ଭ ହୋଇଥିଲା ଭିସାକୁ ନେଇ, ଇସ୍ୟୁକୁ ନେଇ, ବିଜନେସ୍ ଟ୍ରେଡ୍ ଇସ୍ୟୁକୁ ନେଇ ତାହା ସମାଧାନ ହେବ, ଏବଂ ଯେଉଁ ଇସ୍ୟୁରେ ଯେଉଁ ସବୁ କ୍ଷେତ୍ରରେ ଭାରତ ଆଉ ଆମେରିକାର ଶ୍ରେଷ୍ଠତ୍ୱ ପ୍ରତିପାଦିତ ହୋଇଛି ତାକୁ ଆମେ ସିକ୍ୟୁରିଟି ଓ ଷ୍ଟ୍ରାଟେଜି କ୍ଷେତ୍ରରେ କୁହନ୍ତୁ, ସୁରକ୍ଷା କ୍ଷେତ୍ରରେ କୁହନ୍ତୁ, ଡିଫେନ୍ସ କ୍ଷେତ୍ରରେ କୁହନ୍ତୁ, ସେ କ୍ଷେତ୍ରରେ ଯାହା ହୋଇଛି ତାକୁ ଆଗେଇକି ନେବେ, ଆଗେଇ ନିଶ୍ଚିତ ନେବେ। ଆଉ ଜୋ ବାଇଡେନ୍ ହେଉଛନ୍ତି ବାରାକ୍ ଓବାମାଙ୍କର ଫଲୋଅର୍, ତେଣୁ ଓବାମା ସବୁବେଳେ ମଧ୍ୟମ ପନ୍ଥା ଅବଲମ୍ବନ କରନ୍ତି, ତେଣୁ ଆମେ ଭାବୁଛୁ ଚାଇନା ସହିତ ଯେଉଁ ଆକ୍ରମଣାତ୍ମକ ମନୋଭାବ ନେଇଥିଲେ ଡୋନାଲ୍ଡ ଟ୍ରମ୍ପ, ବୋଧହୁଏ ସେଭଳି ଆକ୍ରମଣାତ୍ମକ ମନୋଭାବ ନ ନେଇପାରନ୍ତି, କିନ୍ତୁ ଚାଇନାକୁ ମଧ୍ୟ ତା'ର ଠିକଣା ଜାଗାରେ ରଖିବା ବ୍ୟବସ୍ଥା ଡେମୋକ୍ରାଟ୍ ସରକାର ନିଶ୍ଚିତ ଭାବରେ କରିବେ। ଆମେ ଆଶା କରୁଛୁ ଯେ ପାକିସ୍ତାନ ଓ ଚାଇନା ଯେଭଳି ଭାବରେ ଭାରତର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛନ୍ତି, ଆମ ସରକାର ତରଫରୁ କୂଟନୈତିକ ଚ୍ୟାନେଲ୍ ଦ୍ୱାରା ବାଇଡେନ୍ ସରକାରଙ୍କୁ ତାହା ଜଣାଇ ଦିଆଯିବ। ବାଇଡେନ୍ ସରକାର ଅନଭିଜ୍ଞ ନୁହନ୍ତି, ଜାଣିନାହାନ୍ତି ଯେ ସେ 8 ବର୍ଷ ଅଲରେଡ଼ି ଭାଇସ୍ ପ୍ରେସିଡେଣ୍ଟ ରହିଥିଲେ, ଏବଂ ଟ୍ରମ୍ପ ସରକାରଙ୍କ ଭାରତୀୟ ସମ୍ପର୍କ କ'ଣ ଅଛି ତାକୁ ମଧ୍ୟ ପୁଙ୍ଖାନୁପୁଙ୍ଖରେ ଆଲୋଚନା ସେ କରିଛନ୍ତି। ଏବଂ ମୋତେ ଲାଗୁଛି ବାଇଡେନ୍ଙ୍କ ସମୟରେ ଭାରତ ସହିତ ସମ୍ପର୍କ ଆହୁରି ଉଚ୍ଚତର ହେବ, ଆହୁରି ଉନ୍ନତତର ହେବ, ଆହୁରି ଦୃଢ଼ତର ହେବ, ଯାହା ଟ୍ରମ୍ପଙ୍କ ସମୟରେ ଗୋଟେ ଅନିଶ୍ଚିତତା ଦେଇ ଗତି କରୁଥିଲା ତା ଭିତରେ କିଛି ପ୍ରକାର ନିଶ୍ଚିତତା ଆସିବ। ଆଉ ପବ୍ଲିକ୍ ପଲିସି ଇନକନ୍ସିଷ୍ଟେନ୍ସି ଯାହାକୁ ଆମେ କହୁଛୁ, ନୀତି ଆଉ ଗତି ଦୁଇଟାରେ ଯେଉଁଭଳି ଭାବରେ ପାର୍ଥକ୍ୟ ରହୁଥିଲା ଟ୍ରମ୍ପଙ୍କ ସମୟରେ, ହୁଏତ ଆମେ ଆଶା କରୁଛୁ ଏ ସମୟରେ ସେ ପାର୍ଥକ୍ୟ ରହିବନି, ଆଉ ଭାରତ ଓ ଆମେରିକା ଆଗାମୀ 4 ବର୍ଷ ଭିତରେ ଆହୁରି ନୂଆ ଶିଖର ଛୁଇଁବେ। ଆଉ ମୁଖ୍ୟ କଥା ରହୁଛି ଯେ ବିଜନେସ୍ ଆଉ ଟ୍ରେଡ଼୍ରେ ଯେଉଁ ପ୍ରକାରର ଅସୁବିଧା ଟ୍ରମ୍ପ କ୍ରିଏଟ୍ କରିଥିଲେ, ଏବଂ ଭାରତକୁ ଏକ ବିକାଶଶୀଳ ନୁହେଁ ବିକଶିତ ରାଷ୍ଟ୍ର ଭାବରେ ଅଭିହିତ କରିବାକୁ ଚାହୁଁଥିଲେ ଆଉ କରିଛନ୍ତି ମଧ୍ୟ, ତା ଦେହରୁ ଓହରି ଆସିବା, ଯାହାଫଳରେ ଆମକୁ ଗ୍ରାଣ୍ଟ ଆଉ ଏଡ୍ ଆଉ ଡେଭଲପମେଣ୍ଟ ସପୋର୍ଟ ମିଳିପାରିବ, ତେଣୁ ଟ୍ରମ୍ପ ସେଇଟା ଭାରତଠୁ ହଟେଇ ନେଇଥିଲେ। 1, 2 ହେଉଛି କିଭଳି ଭାବରେ ଟ୍ରେଡ୍ ଆଉ ବିଜନେସ୍ ଡିଲ୍ରେ ଆମେରିକା କିଭଳି ସବୁଠୁ ଅଧିକା ପାଇବ, ସବୁ ସେଇ ଚେଷ୍ଟାରେ ଟ୍ରମ୍ପ ଥିଲେ, ଆମେରିକା ଫାର୍ଷ୍ଟ ବା ମେକ୍ ଆମେରିକା ଗ୍ରେଟ୍ ଆଗେନ୍ର କ୍ୟାମ୍ପେନ୍ କରୁଥିଲେ। ଏବେ ବର୍ତ୍ତମାନ ବିଡେନ୍ଙ୍କ ଠାରୁ ଦେଖିପାରିବା ଯେ ଇଏ ଆଉ ଟ୍ରାନ୍ଜାକ୍ସନ ରିଲେସନ୍ସିପ୍ ନ ହୋଇକରି ତୁମେ କେତେ ଦେଉଛ ମୁଁ କେତେ ଦେଉଛି, ବିଡେନ୍ ନିଶ୍ଚିତ ଭାବରେ ମୋରାଲିଟିର ହାଇଗ୍ରାଉଣ୍ଡ ରଖିବେ ଏବଂ ଭାରତ ସହିତ ବିଜନେସ୍କୁ ଆହୁରି ପୁନରୁତ୍ଥାନ କରିବେ, ଏବଂ ଭାରତୀୟ ବଂଶୋଦ୍ଭବ ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ ସମ୍ପର୍କ ସ୍ଥାପନ କରିବେ, କାରଣ 72% ପାଖାପାଖି ଭାରତୀୟ ବଂଶୋଦ୍ଭବ ବିଡେନ୍ କ୍ୟାମ୍ପକୁ ସମର୍ଥନ କରିଛନ୍ତି, ତେଣୁ ସେ ଜାଣିଛନ୍ତି ଭାରତର ମୂଲ୍ୟ କ'ଣ। ଆଉ ଭାରତ ଏକ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ଚାଇନା ଓ ପାକିସ୍ତାନ ଆଗରେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାକୁ ମଧ୍ୟ ସମବେଦନାର ସହିତ ବିଡେନ୍ ଆଉ ହାରିସ୍ ଗଭର୍ଣ୍ଣମେଣ୍ଟ ପର୍ଯ୍ୟାଲୋଚନା କରିବେ ବୋଲି ମୋର ଆଶା। ଆଉ ଗୋଟିଏ ହେଉଛି ଗୋଟେ ସିମ୍ବଲିକ୍ ବା ସୂଚକ ଭାବରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ବେନିଫିଟ୍ ରହିବ ଯେ ଭାରତୀୟ ବଂଶୋଦ୍ଭବ ମହିଳା ଏବଂ ଭାରତୀୟ ବଂଶୋଦ୍ଭବ ଆମେରିକା କୃଷ୍ଣକାୟ ବଂଶୋଦ୍ଭବ, ତେଣୁ ଯେଉଁ ଡାଇଭର୍ସିଟି ଯାହା ବିବିଧତା ଭିତରେ ସେ ପରିବାର ଆସିଛନ୍ତି ତାହା ନିଶ୍ଚିତ ଭାବରେ ଭାରତର ବିବିଧତା ଆମେରିକାର ବିବିଧତାକୁ ଦର୍ଶାଉଛି। କିନ୍ତୁ ଆଉ ଗୋଟେ କଥା ଆମେ ମନେ ରଖିବା, ହାରିସ୍ ହେଉଛନ୍ତି ଆମେରିକାର ଭାଇସ୍ ପ୍ରେସିଡେଣ୍ଟ, ସେ ଆମେରିକାର ସ୍ୱାର୍ଥ ଆଗେ ଦେଖିବେ, ଆଉ ସେ ସ୍ୱାର୍ଥ ଭିତରେ ଭାରତର ସ୍ୱାର୍ଥ ଯେଉଁଠି ହାସଲ ହୋଇପାରିବ ତାକୁ ମଧ୍ୟ ଭାରତକୁ ସାଥିରେ ନେଇଯିବେ, ତେଣୁ ୱିନ୍ ୱିନ୍ ସିଚୁଏସନ୍କୁ ଚେଷ୍ଟା କରିବେ।